ଚାଲିଛି ବିଭିନ୍ନ କିସମର ପନିପରିବା ଚାଷ। ଟମାଟୋ, ପାଳଙ୍ଗ, ଧନିଆ, ଲଙ୍କା ପରି ଭଳିକି ଭଳି ପନିପରିବା ଚାଷ ହେଉଛି, ତାହା ପୁଣି ବିନା ମାଟିରେ। ଏପରି ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି ଭୁବନେଶ୍ୱର କୃଷି ଗବେଷକ ସୁବ୍ରତ ମହାନ୍ତି, ଯାହା ଏବେ ଚାଷ କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିଛି। ଏମିତି ଚାଷ ପାଇଁ ପାଇପ୍ର ଏକ ସେଟଅପ୍ ପ୍ରସ୍ତୁତ କରାଯାଇ ସେଥିରେ ଗାତ କରିଛନ୍ତି ସୁବ୍ରତ। କୋକୋପିଟ୍ ସହ ବିଭିନ୍ନ ଚାରା ଲଗାଇ ବିନା ମାଟିରେ କରାଯାଉଛି ଚାଷ। ଏହି ଚାଷ ପ୍ରଣାଳୀକୁ ହାଇଡ୍ରୋପନିକ ଅର୍ଥାତ୍ ଜଳରେ ଚାଷ କୁହାଯାଏ। ଏଥିପାଇଁ କମ୍ ପାଣି ବ୍ୟବହାର ହେଉଥିବା ବେଳେ ପାଣିରେ ଆବଶ୍ୟକୀୟ ଖାଦ୍ୟ ସାରକୁ ମିଶାଇ ଏହି ଚାଷ କରାଯାଉଛି। ଏପରି ଚାଷ ପାଇଁ ୟୁଟ୍ୟୁବ୍ ସାହାଯ୍ୟ ନେଇଥିବା କୁହନ୍ତି ସୁବ୍ରତ। 14 ପ୍ରକାର ପନିପରିବା ମୁଁ ଆଧାରରେ ଚାଷ କରିକି ସକ୍ସେସଫୁଲି ଗ୍ରୋ କରିସାରିଲିଣି। ଶାଗ ସବୁ ପ୍ରକାର ଅଲମୋଷ୍ଟ କହିଲେ ଚଳିବ, ପାଳଙ୍ଗ, ଧନିଆ ଠୁ ଆରମ୍ଭ କରି କୋଶଳା ମଧ୍ୟ ଆଧାରରେ ହେଇଛି। ପନିପରିବାରେ ଆପଣ ଯେତେ ପ୍ରକାର କୋବି ଦେଖିଛନ୍ତି ସବୁ ଚାଷ କରିଛି। ଟମାଟୋର 3 ପ୍ରକାର ଭେରାଇଟି ଚାଷ ହେଉଛି, ତାପରେ ବିନ୍ ହେଇଛି, ମାନେ କାକୁଡ଼ି କରିବା ପାଇଁ ହେଲେ ତା'ର ଗୋଟେ ସ୍ୱତନ୍ତ୍ର ବିଧି ଅଛି। ଆପଣ ମାଟିରେ ଭିତରେ ଯେଉଁଟା ହେଉଛି ତାକୁ ଆମେ କୋକୋପିଟ୍ ଦେଇକି ତା'ର ଗୋଟେ ସିଷ୍ଟମ୍ ଅଛି, ସେଇ ସିଷ୍ଟମ୍ ଦ୍ୱାରା ଆମେ ସବୁ ପନିପରିବା ହେଇପାରିବ। ମ୍ୟାଡ଼ାମ୍ ସବୁ ବାହାରୁ ଆସୁଛି, ଏଠି ଭୁବନେଶ୍ୱରରେ କୌଣସି ପ୍ରକାର ଓଡ଼ିଶାରେ ବି ୟାର ଆଭେଲେବିଲିଟି ନାହିଁ, ନାହିଁ ମାନେ ପୁରା ଜିରୋ କହିଲେ ଚଳିବ। ମୁଁ ସବୁ ଜିନିଷ ବାହାରୁ ମଗେଇକି କରେ। ଚାଷ ନା ଦେଖୁଛୁ, କରୁଛୁ, ପାଣି ଦେଉଛୁ, ସବୁ କରୁଛୁ, କିନ୍ତୁ ନୂଆ ଜିନିଷ ଗୋଟେ ତ ସେଥିପାଇଁ ଖୁସି ଲାଗୁଛୁ। ଆଉ ଏମିତି ହେଇକି ଟମାଟୋ ବି ହେଇଥିଲା, ଟମାଟୋ ବି ଗଲା, ଶାଗ କେତେ ରକମ ଶାଗ ହେଇଥିଲା। ଏବେ ମାଟି ବିନା ବି ଚାଷ ହେଉଛି ନା, ପାଳଙ୍ଗ ଗଛ ଦେଖିବେ କେତେ ବଡ଼ ବଡ଼ ହେଇଛି, ଆଉ ତା'ପରେ ସୋରିଷ, ପାଳଙ୍ଗ ଏବେ ଏଇଟା ହେଲା ବି କରୁଛନ୍ତି। ଏଇଠୁ ଆସି ଏଇଠୁ ଦେଖିକିରି ଯାଇକିରି ସିଏ କରୁଛନ୍ତି। ଖାଲି ସୁବ୍ରତ ନୁହେଁ, ରାଜଧାନୀର 10-12 ପରିବାର ଏହି ପଦ୍ଧତିରେ କମ୍ ଖର୍ଚ୍ଚରେ ଚାଷ କରି ଛାତର ଶୋଭା ବଢ଼ାଇଛନ୍ତି। ତେବେ ମହିଳାମାନେ ମଧ୍ୟ ଏହି ଚାଷ ପଦ୍ଧତିକୁ ଆପଣାଇ ବିଭିନ୍ନ କିସମର ପନିପରିବା ଚାଷ କରିଛନ୍ତି। ରାଜଧାନୀର ବିଦୁଲତା ନାୟକ ଏହି ପଦ୍ଧତିକୁ ଆପଣାଇ ନିଜ ଛାତର ଶୋଭା ବଢ଼ାଇଛନ୍ତି। ପାଳଙ୍ଗ, ଧନିଆ, ସୋରିଷ, ଶାଗ, କୋବି ସହ ବାଇଗଣ ଆଦି ପନିପରିବା ଚାଷ କରି ବେଶ୍ ଖୁସି ହୋଇଛନ୍ତି ଏ ଗୃହିଣୀ। ମୁଁ ତ ସେମିତି ଚାଷ ଏଇ ମାଟି ଖତରେ ଛାତ ଉପରେ କରେ, ତା'ପରେ ପୁଅମାନେ ସେ ବାହାରକୁ ଯାଇଛି, ପୁଅ ବି ନିଜେ କରିଛି, ତେଣୁ ସେ ତାଙ୍କ ଘରେ ଯାଇକରି ମୁଁ ଦେଖିଲି, ଦେଖିଲି ଯେମିତି ତାଙ୍କର ଏଇ ନୂଆ ଟେକ୍ନିକ୍ରେ କରିବାକୁ ସେମାନେ ଆଗ୍ରହ କଲେ, ମୁଁ ଦେଖିଲି ଭଲ ହେଉଛି, ତେଣୁ ଏଟାକୁ କରୁଛ ନାଇଁ, ସ୍ୱାଦ ଭଲ ଅଛି, କିଛି ଖରାପ ନାହିଁ, ଆଉ ପାଣିରେ ଭଲ ଗ୍ରୋ କରୁଛି। ଆଉ ଏହି ଚାଷ ପଦ୍ଧତି ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଓଡ଼ିଶାରେ ଉପଲବ୍ଧ ହେଉନଥିବା ବେଳେ ସୁବ୍ରତଙ୍କ SKM ହାଇଡ୍ରୋପୋନିକ ପ୍ରୋପ୍ରାଇଟର କମ୍ପାନୀ ସବୁ ପ୍ରକାର ସାହାଯ୍ୟ ଯୋଗାଉଛି। କମ୍ ଖର୍ଚ୍ଚ ଓ ବିନା ମାଟିରେ ଏହି ଚାଷକୁ କେବଳ ସହର ନୁହେଁ, ଗାଁରେ ବି ପହଞ୍ଚାଇବାର ସୁବ୍ରତ ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ETV ଭାରତ।